ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ଆଜି ହେବ ମଟନ୍ କରି। ତ ଦେଖନ୍ତୁ, ଆମର ଏଇଥିରେ ଲେମ୍ବୁ ଚିପୁଡ଼ା ହେଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଲେମ୍ବୁ ଚିପୁଡ଼ା ହେଲା ଏଥିରେ। ଦେଖନ୍ତୁ, ତ ଏଥିରେ ଆମେ ଭଲ ଭାବେ ମିଶ୍ରଣ କଲୁ। ମିଶ୍ରଣ କଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଏଇଟାକୁ ଆମେ ଛାଡ଼ିଦେବା, ଯେହେତୁ ସେ ମିଶିବ। ତ ଏଥିରେ ଆମେ ରେଡ଼ି କରିଦେଲେ ଅଦା, ରସୁଣ, ପିଆଜ ଓ ଡାଲଚିନି, ଅଳେଇଚର ପେଷ୍ଟ। ଏଥିରେ ଦେଖନ୍ତୁ, ମୁଁ ଏଥିରେ ଆଳୁ ଓ ପିଆଜର ଚୋପା ଛଡ଼େଇକି ରଖିଛି। ପିଆଜକୁ ଦୁଇ ଫାଳ ମାତ୍ର କାଟିବେ ଆପଣ। ଏଇଭଳି ଭାବରେ କଟା ହେବ ନାହିଁ, ମାନେ ପିଆଜଟି ମେଲ୍ଟ ହେଇଯିବ, ଭଲ ଭାବରେ ଦେଖାଯିବନି। ତ ଦେଖନ୍ତୁ, ପାଣି ଟିକେ ଦେଇକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଚିକଣ କରିକି। ଚିକଣ କରି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଦେଖନ୍ତୁ, ଆମର ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି ଚିକଣ ହେଇକି। ତ ଏଥିରେ ମୁଁ ଗ୍ୟାସ୍ରେ ହାଇ ଫ୍ଲେମ୍ ଦେଇକି ପ୍ରେସର କୁକରଟାକୁ ବସେଇଲି। ଏଥିରେ ଆମେ ଟିକେ ସୋରିଷ ତେଲ ଏଡ଼୍ କରିଦେବା, ଯେମିତିକି 5 ସ୍ପୁନ୍ ହେଲା ଭଳିଆ ଏଡ଼୍ କରିବା ସୋରିଷ ତେଲ। ସୋରିଷ ତେଲ ବି ଫୁଟି ଆସିଲାଣି। ଦେଖନ୍ତୁ, ସୋରିଷ ତେଲ ହାଇ ଫ୍ଲେମ୍ରେ ମୁଁ ଦେଇଛି, ସେ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ତେଜପତ୍ରୀ କିଛି ରଖିଥିଲି ଧୋଇକି, ସେଥିରେ ଏଡ଼୍ କରୁଛି। ତେଲ ଫୁଟିବା ପରେ, ତେଲ ତେଲ ଫୁଟିକି ଆସିଲାଣି, ମୁଁ ତେଜପତ୍ର ଏଡ଼୍ କରିସାରିଲିଣି। ତ କଟା ପିଆଜକୁ ଏଥିରେ ପକାଇବା ଆମେ ଏବେ। ଦେଖନ୍ତୁ, କଟା ପିଆଜ ବି ମୁଁ ପକାଇଲି। ତ କିଛି ସମୟ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଇସାରିଲାଣି ଦେଖନ୍ତୁ ଆମର। ତ ଅଦା ରସୁଣ ପେଷ୍ଟ ବାଟା ବାଟାକୁ ରଖିଥିଲି, ସେଇଟା ବି ଏଡ଼୍ କଲି, ଏଡ଼୍ କରୁଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଏଡ଼୍ ହେଇସାରିଲାଣି। ଦେଖନ୍ତୁ, ଲୁଣ ଦେଲି ମୁଁ 3 ସ୍ପୁନ୍। 3 ସ୍ପୁନ୍ ଲୁଣ ଦେଲା ପରେ ଆମେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଏଡ଼୍ କଲି। ତ ଲଙ୍କା ଗୁଣ୍ଡ 3 ସ୍ପୁନ୍ ଏଡ଼୍ ହେବ। ଦେଖନ୍ତୁ, 3 ସ୍ପୁନ୍ ଏଡ଼୍ ହେଲାଣି। 3 ସ୍ପୁନ୍ ହେଲା। 3 ସ୍ପୁନ୍ ଏଡ଼୍ ହେଲା ପରେ ଆମେ କିଛି ଗରମ ମସଲା ପାଉଡ଼ର, କିଛି ମିଟ୍ ମସଲା ପାଉଡ଼ର ପକାଇ ଏଇଟାକୁ କିଛି ସମୟ ଆମେ ଫ୍ରାଏ କରିବା। ଯେମିତିକି ଗୋଟେ 15-20 ମିନିଟ୍ ଆମେ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ମୁଁ ଫ୍ରାଏ କରିବା ପାଇଁ ରେଡ଼ି କଲି। ଦେଖନ୍ତୁ, ଭଲ ଭାବରେ ଏମିତି ମିଶାଇ ମିଶାଇ ଫ୍ରାଏ କରିବେ। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇକି ଫ୍ରାଏ କଲା ପରେ କଲର୍ ବଢ଼ିଆ ଆସୁଛି। ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ଦେଖାଗଲା। ତ କିଛି ଟମାଟୋ ମୁଁ କାଟିଥିଲି ଚୁନ ଚୁନ କରିକି, ଏଥିରେ ଏଡ଼୍ କଲି। ଦେଖନ୍ତୁ, ଭଲ ଭାବରେ ଏମିତି ଏଡ଼୍ କରିବେ। ତ କିଛି ସମୟ ଫ୍ରାଏ କରିବେ, ଯେହେତୁ ଟମାଟୋଟା ମେଲ୍ଟ ହେବ। ଟମାଟୋ ବି ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ଆସିଛି। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ମୁଁ ଏଇଟାକୁ ଗୋଟେ 45 ମିନିଟ୍ ଫ୍ରାଏ କଲି। ଯେହେତୁ ମଟନ୍ ହେବ, ସେଥିପାଇଁ ଭଲ ମସଲା ଫ୍ରାଏ ହେବା ଦରକାର। ଏଇଟା ଦେଖନ୍ତୁ, ମୁଁ ଯାହା ମିଶାଇକି ରଖିଥିଲି ଏ ମସଲା ଫ୍ରାଏରେ ଏଡ଼୍ କଲି ମଟନ୍ଟାକୁ। ମଟନ୍କୁ ବି ଟିକେ ଫ୍ରାଏ କରିବା। 45 ମିନିଟ୍ ଆମେ ଫ୍ରାଏ କରିବା ମଟନ୍କୁ ବି, ଯେହେତୁ ଅଧା ସିଝିବ ଆଉ ଅଧା ପ୍ରେସର କୁକର୍ ହୁଇସେଲ୍ରେ ଆମେ ମାରିବା। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଉଛି। ତ ଆମର ଏବେ 45 ମିନିଟ୍ ହେଇଗଲାଣି। ତ ଫ୍ରାଏ ହେଇସାରିଲାଣି। ତ ଏଥିରେ ଆମେ ଯେଉଁ ଚୋପା ଛଡ଼େଇକି ମୁଁ ଆଳୁଟାକୁ ଦୁଇ ଫାଳ କରିକି ରଖିଥିଲି, ସେଇ ଆଳୁଟାକୁ ବି ମୁଁ ଏବେ ଏଡ଼୍ କରିବାକୁ ଯାଉଛି। ଦେଖନ୍ତୁ, ଭଲ ଭାବରେ କଟା କଷା ହେଲାଣି, ମଟନ୍ଟା ଫୁଟି ଆସିଲାଣି। ଏଥିରେ ଆମେ ଏବେ କସ୍ତୁରୀ ମେଥି ଗୁଣ୍ଡ ଟିକେ ପକାଇଦେବା। ପାଉଡ଼ର କରି ରଖିଥିଲି, ପକାଇଦେଲି। ଦେଖନ୍ତୁ, ଦେଖନ୍ତୁ, କଟା ହେବା ଆଳୁଟାକୁ ବି ଏବେ ପକାଇବା ଆମେ, ଏଡ଼୍ କରିବା। ଟିକେ ଟିକେ ଫ୍ରାଏ କରି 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 ଏଡ଼୍ କରିବା। ଦେଖନ୍ତୁ, ଆଳୁ ବି ପଡ଼ି ସାରିଲାଣି। ମୁଁ ପିଆଜ ନଡ଼ା ବି କିଛି କାଟିକି ରଖିଛି। ପିଆଜ ନଡ଼ା ପଡ଼ିଲେ ବି ଭଲ ଟେଷ୍ଟ ଆସେ ଏଥିରେ। ଦେଖନ୍ତୁ, ଆଳୁଟା ପଡ଼ିଲା ପରେ କେମିତି କଷା ହେଉଛି ଭଲ ଭାବରେ। ମୋ ସ୍ୱାମୀ ବହୁତ ଭଲ ଭାବରେ ଏଇଟାକୁ କଷୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପିଆଜ ନଡ଼ାଟାକୁ ଚୁନ ଚୁନ କରି କାଟିକି ରଖିଥିଲି, ଏଥିରେ ଏଡ଼୍ କଲି। ଏଥିରେ ଏଡ଼୍ ହେଇସାରିଲାଣି। ତ ଏଇଟାକୁ ବି ଟିକେ 15 ମିନିଟ୍ ଫ୍ରାଏ କରିବା। ଯେହେତୁ ତା'ର ଟେଷ୍ଟଟା ଅଲଗା ପ୍ରକାର ଆସେ। ପିଆଜ ନଡ଼ା ପକାଇକି ଏମିତି କେବେ ମଟନ୍ କରି କିଏ କରିନଥିବେ। ଆମର ଏଇଟା ଫାର୍ଷ୍ଟ ଟାଇମ୍ କରାହେଉଛି। ତ ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିକି ଆପଣ ବି ଘରେ ବନେଇ କରି ଖାଇପାରିବେ। ଦେଖନ୍ତୁ, କଷା ହେଇ ଆସିଲାଣି, ତ ପାଣି ଏବେ ଏଡ଼୍ ହେଲା। ପାଣି ଏଡ଼୍ ହେଇସାରିଲାଣି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଟିକେ ଭଲ ଭାବରେ ଆମେ କଷିଦେବା ଏଇଟାକୁ। ଟିକେ ମସଲା କମ୍ ଥିଲା, ତ ମୁଁ ସେଥିପାଇଁ ସେଥିରେ ଟିକେ ମିଟ୍ ମସଲା ଆଉ ଟିକେ ଦେଇଦେଉଛି, 1 ସ୍ପୁନ୍। ଦେଖନ୍ତୁ, 1 ସ୍ପୁନ୍ ମିଟ୍ ମସଲା ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଗୋଳେଇ ଦେବା ଏଇ ମସଲାଟିକୁ। ଦେଖନ୍ତୁ, ଭଲ ଭାବରେ ଗୋଳାଇ ସାରିଲାଣି। ତ ମୋ ସ୍ୱାମୀ ପ୍ରେସର କୁକର ଖାପଟିକୁ ବନ୍ଦ କରିଦେଉଛନ୍ତି। ଦେଖନ୍ତୁ, ମୁଁ ଚାରିଟି ହୁଇସିଲ୍ ଦେଲି, ଯେହେତୁ ଆମେ ଟିକେ ନରମ ଖାଉଛୁ ମଟନ୍ ଆଉ ଯେଉଁମାନେ ଟିକେ କଞ୍ଚାଳିଆ ଖାଉଛନ୍ତି, ମାନେ ଟିକେ ବେଶୀ ମେଲ୍ଟ ନହେଲା ଭଳିଆ, ସେ ଟିକେ 2ଟା ହୁଇସିଲ୍ ହିଁ ଦେବେ। ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ହେଇ ଆସି